ସରକାରୀ ଯୋଜନାରେ ଅନିୟମିତତା। ଶାସକ ଦଳର କର୍ମୀଙ୍କୁ ସରକାରୀ ଯୋଜନାରେ କରାଯାଉଛି ଅନ୍ତର୍ଭୁକ୍ତ। ବିରୋଧୀଙ୍କୁ ମିଳୁନି କୌଣସି ସରକାରୀ ଯୋଜନା। ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ସୁବିଧା। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଶାସକ ଦଳ ଏବଂ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ପୋଲସରା ବିଡିଓଙ୍କ ନିକଟରେ ଫେରାଦ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଭିଏଲଡବ୍ଲ୍ୟୁ ଏବଂ ସହକାରୀ ଯନ୍ତ୍ରୀମାନେ ମଧ୍ୟ ମନଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗରେ ଦର୍ଶାଯାଇଛି। ସ୍ଥାନୀୟ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଏବଂ ଖାଦ୍ୟ ସୁରକ୍ଷା ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା ଉପଯୁକ୍ତ ହିତାଧିକାରୀଙ୍କୁ ମିଳୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ଗତକାଲି ସମାଜସେବୀ ଗୋକୁଳାନନ୍ଦ ମଲ୍ଲିକ, ପ୍ରଭାକର ପଣ୍ଡା, ପବିତ୍ର ନାୟକ, ରଘୁନାଥ ପଣ୍ଡା ପ୍ରମୁଖ ବିଡିଓଙ୍କୁ ଭେଟି ନିଜର ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ଯଦି ଏଭଳି ମନମୁଖୀ କାର୍ଯ୍ୟ ଚାଲେ, ତାହେଲେ ଭାଜପା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।